ଆଜିକାଲି ଦୁନିଆରେ ଜୀବନ ଉପରେ କାହାର ବା ଭରସା ନାହିଁ। କେତେବେଳେ କୋଉ ମୁହୂର୍ତ୍ତରେ କ'ଣ ହେବ ତାହା କାହାକୁ ବି ଜଣା ନାହିଁ। ଆଜିକାଲି ଯେଉଁ ରୋଗ ସବୁ ହେଉଛି ଜୀବନ ଉପରେ କ୍ଷଣିକ ପାଇଁ ବି ବିଶ୍ୱାସ ନାହିଁ। 50 ବର୍ଷ ଡେଇଁଲେ ଲୋକମାନେ ଜୀବନ ଉପରୁ ଭରସା ରଖିବା ଛାଡ଼ି ଦେଉଛନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବି ଯିଏକି ଦୁନିଆର ସବୁଠାରୁ ବୟସ୍କ ବ୍ୟକ୍ତି ଏବଂ ସେ ତାଙ୍କର 146ତମ ଜନ୍ମଦିବସ ପାଳନ କରୁଛନ୍ତି। ଆପଣମାନେ ଭାବୁଥିବେ ଏତେ ବର୍ଷ ଗୋଟେ ଲୋକ କେମିତି ବଞ୍ଚିଥିଲେ, କିନ୍ତୁ ଏହି ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ତେବେ ସେ ବ୍ୟକ୍ତି କେଉଁଠାର, ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି କଥା। ୧୮୭୦ ମସିହାରୁ ନିଶ୍ୱାସ ନେଉଥିବା ମଣିଷ, ସେ ଦେଖିଛନ୍ତି 2ଟି ଯାକ ବିଶ୍ୱଯୁଦ୍ଧ। ସେ ତାଙ୍କ ନାତି ଅଣନାତୁଣୀଙ୍କୁ ମଧ୍ୟ ଦେଖି ସାରିଛନ୍ତି, କିନ୍ତୁ ଏବେ ସେ ମରିବାକୁ ଚାହୁଁଛନ୍ତି। ଦୁନିଆର ସବୁଠାରୁ ବୁଢ଼ା ବ୍ୟକ୍ତିଙ୍କ ଭିତରେ ଜଣେ ବ୍ୟକ୍ତି ଅଛନ୍ତି, ଇଣ୍ଡୋନେସିଆର ଜଣେ ବ୍ୟକ୍ତି ଯିଏ ନିଜକୁ 146 ବର୍ଷ ବୋଲି କହିଛନ୍ତି, ଯିଏକି ଜଣେ ଦୀର୍ଘତମ ଜୀବନ୍ତ ମଣିଷ ଥିଲେ। ମବା ଗୋଥେ ଜଣେ ବ୍ୟକ୍ତି ଯିଏକି ତାଙ୍କ 146ତମ ଜନ୍ମବାର୍ଷିକ ତାଙ୍କ ଭାଇ, ପତ୍ନୀ ଏବଂ ନାତି ନାତୁଣୀଙ୍କ ସହ ଧୁମ୍ଧାମ୍ରେ ପାଳନ କରିଛନ୍ତି। ତେବେ ମବା ଗୋଥେ ଇଣ୍ଡୋନେସିଆର ଅଟନ୍ତି, ତେବେ ସେ ନିଜକୁ ସର୍ବଦା ବୟସ୍କ ବ୍ୟକ୍ତି ବୋଲି ଦାବି କରନ୍ତି। ତେବେ ଗୋଥାଙ୍କର ସବୁ ଡକୁମେଣ୍ଟ କେନ୍ଦ୍ରୀୟ କାଭା ପ୍ରଦେଶର ଏକ ଛୋଟ ଗାଁରେ ରହିଛି, ଯେଉଁଥିରେ ଲେଖା ଅଛି ଗୋଥାଙ୍କ ଜନ୍ମ 31 ଡିସେମ୍ବର 1870 ହୋଇଛି। ତେବେ ଇଣ୍ଡୋନେସିଆର ରେକର୍ଡ କାର୍ଯ୍ୟାଳୟ ଏହା ସଠିକ୍ ତଥ୍ୟ ବୋଲି ସ୍ପଷ୍ଟ କରିଛି। ଆହୁରି ମଧ୍ୟ କୁହାଯାଏ ଏହି ତଥ୍ୟ ଯଦି ସଠିକ୍ ଥାଏ ତେବେ ତାଙ୍କୁ ଗୋଥା ଦୁନିଆର ସର୍ବପୁରାତନ ବ୍ୟକ୍ତିଙ୍କ ଆଖ୍ୟା ଅର୍ଜନ କରିବେ। ଶ୍ରୀ ଗୋଥା ତାଙ୍କ 146ତମ ଜନ୍ମଦିବସ ତାଙ୍କ ନାତି ସୂର୍ଯ୍ୟନ୍ତ ଏବଂ ତାଙ୍କ ପତ୍ନୀ ସ୍ୱର୍ଣ୍ଣିଙ୍କ ସହ ବେଶ୍ ଧୁମ୍ଧାମ୍ରେ ପାଳନ କରିଥିଲେ, ଯେହେତୁ ତାଙ୍କର ସମସ୍ତ ଭାଇ ଭଉଣୀ, 4 ପତ୍ନୀ ଏବଂ ତାଙ୍କ ସନ୍ତାନମାନଙ୍କ ସହ ରୁହନ୍ତି। ଗୋଥାଙ୍କ ଜନ୍ମଦିନ ପାଳନ ସମୟରେ ପରିବାର ଏବଂ ପଡ଼ୋଶୀମାନେ ଏହି ଉତ୍ସବ ପାଳନ କରିବାକୁ ତାଙ୍କ ଘରକୁ ଆସିଥିଲେ। ଗୋଥାଙ୍କ ଜନ୍ମଦିନରେ ତାଙ୍କ ନାତୁଣୀମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହୋଇଥିଲା। ସେହି ସମୟରେ ଗୋଥା ହସୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତାଙ୍କ ନାତି ନାତୁଣୀମାନେ କହିଛନ୍ତି ଯେ ଗୋଥାଙ୍କର ଦୃଷ୍ଟିଶକ୍ତି ବହୁତ ଖରାପ ଥିବାରୁ ସେ ଅଧିକାଂଶ ସମୟ ରେଡିଓ ଶୁଣିବାରେ ବିତାନ୍ତି। ତାଙ୍କ କାଗଜପତ୍ର ଅନୁଯାୟୀ ଜେଜେବାପା ଗୋଥା ଭାବରେ ବେଶ୍ ପରିଚିତ। ସେ ମଝିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ 12 ତାରିଖରେ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ 6 ଦିନ ପରେ ସେ ଘରକୁ ଯିବାକୁ ଜିଦି କରିଥିଲେ। ତେବେ ସେହିଦିନଠାରୁ ସେ ହସ୍ପିଟାଲରୁ ଆସିବା ଦିନଠୁ ସେ କେବଳ ଚାମଚରେ ଅଳ୍ପ ଅଳ୍ପ ଖାଇଥିଲେ। ଯେତେବେଳେ ଗୋଥାଙ୍କୁ ତାଙ୍କ ଦୀର୍ଘାୟୁ ହେବାର ରହସ୍ୟ ବିଷୟରେ ପଚରା ଯାଇଥିଲା, ସେ କହିଥିଲେ ଧୈର୍ଯ୍ୟ। ଧୈର୍ଯ୍ୟ ହେଉଛି ଆମ ଜୀବନର ପ୍ରମୁଖ, ଯେଉଁଥିପାଇଁ ସେ ଆଜି ଯାଏଁ ଜୀବିତ ଅଛନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ ମୋର ଆହୁରି ମଧ୍ୟ ଦୀର୍ଘ ଜୀବନ ଅଛି, କାରଣ ମୋତେ ଭଲ ପାଉଥିବା ଲୋକମାନେ ଦେଖିବାକୁ ଚାହାନ୍ତି। ସେ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭାରି ଧୂମ୍ରପାନ କରୁଥିଲେ। ତେବେ ସେ ତାଙ୍କ ପରିବାର ଏପରି ଜଣେ ବ୍ୟକ୍ତି ଥିଲେ ଯିଏକି ତାଙ୍କ ପରିବାରର 10 ଭାଇ ଭଉଣୀ ଏବଂ ସମସ୍ତ ସନ୍ତାନଙ୍କୁ ଏକାଠି କରି ରଖିଥିଲେ। ଖାଲି ତାଙ୍କ ପରିବାରରେ ନୁହେଁ, ସେ ତାଙ୍କ ଗାଁରେ ମଧ୍ୟ ଏପରି ଜଣେ ବ୍ୟକ୍ତି ଥିଲେ ଯିଏକି ଜାପାନ ଏବଂ ଉଚ୍ଚ ଉପନିବେଶକାରୀଙ୍କ ବିରୋଧରେ ମହାନ କାହାଣୀ କହିବା ପାଇଁ ସେହି ସ୍ଥାନରେ ଜଣେ ପ୍ରସିଦ୍ଧ ହିରୋ ଥିଲେ। ତେବେ ଆହୁରି ମଧ୍ୟ କୁହାଯାଇଛି 1992 ମସିହାରେ ସେ ତାଙ୍କର ମୃତ୍ୟୁ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ, ଏପରିକି ତାଙ୍କ ପାଇଁ କବର ତିଆରି କରାସରିଥିଲା, କିନ୍ତୁ ତାର 24 ଘଣ୍ଟା ପରେ ମଧ୍ୟ ସେ ଜୀବିତ ଅଛନ୍ତି। ଏହା ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ଥିଲା। ତେବେ ଏ ଘଟଣାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିଲେ। ଗୋଥାଙ୍କ ନାତି ସୂର୍ଯ୍ୟନ୍ତ କହିଛନ୍ତି ଯେ ତାଙ୍କର ଜେଜେବାପାଙ୍କୁ ସେ ଏକ ସ୍ଥାନୀୟ ଶ୍ମଶାନ ପ୍ଲଟରୁ ଅନେକ ବର୍ଷ ପୂର୍ବରୁ କିଣିଥିଲେ। ତାଙ୍କ ମୃତ୍ୟୁ ପରେ ବହୁ ବର୍ଷ ଧରି ତାଙ୍କ ସମାଧି ଘର ପାଖର ଏକ କବର ଉପରେ ରଖାଯାଇଥିଲା। ମୃତ୍ୟୁ ପୂର୍ବରୁ ଗୋଥା ତାଙ୍କର ନାତିଙ୍କୁ କିଛି ଅଧିକ କଥା ପଚାରି ନଥିଲେ କି କିଛି କହି ବି ନଥିଲେ। ସେ ବାସ୍ ତାଙ୍କ ପରିବାର ଛାଡ଼ିବାକୁ ଚାହିଁଥିଲେ। ଯେତେବେଳେ ସେ ମୃତ୍ୟୁବରଣ କରିଥିଲେ ସେତେବେଳେ ତାଙ୍କୁ 122 ବର୍ଷ ହୋଇଥିଲା ଏବଂ ଇତିହାସରେ ଦୀର୍ଘତମ ଜୀବନ୍ତ ଭାବରେ ସେ ପରିଗଣିତ ହୋଇଥିଲେ। ତେବେ ତାଙ୍କୁ ଯେତେବେଳେ 122 ବର୍ଷ ହୋଇଥିଲା ସେ ମରିବାକୁ ଚାହିଁଥିଲେ, କିନ୍ତୁ ସେ ତାଙ୍କର 146ତମ ଜନ୍ମବାର୍ଷିକ ପାଳନ କରିଛନ୍ତି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।